ବିଭୀଷଣ ଆଜ୍ଞା, କଂଗ୍ରେସ ଦଳରେ ବିଭୀଷଣ କାହିଁ ରହିବେ? ବିଭୀଷଣ ଆଜ୍ଞା ସିଏ ପରା ଯିଏ, ବିଭୀଷଣ ସିଏ ଯିଏ ଦିନେ ବିଜୁ ପଟ୍ଟନାୟକଙ୍କ ପାଖରେ ଥିଲା ତାଙ୍କୁ ଖରାପ କହିଲା, ଯିଏ ଦିନେ ଚନ୍ଦ୍ରଶେଖରଙ୍କ ପାଖରେ ଥିଲା ତାଙ୍କୁ ଖରାପ କହିଲା, ଯିଏ ଦିନେ ଭିପି ସିଂଙ୍କ ପାଖରେ ଖରାପ କହିସାରିବା ପରେ ତାଙ୍କୁ ଦିନେ ପୁଣି ଆସିକି ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ପାଖରେ ଖରାପ କହିଲା। ମୁଁ କାହା ନାଁ କହୁଛି ଆଉ କହିବି ନାହିଁ, ସେ ନାଁଟାକୁ ମୁଁ ନେବାକୁ ଚାହୁଁନି। ଯେଉଁ ବ୍ୟକ୍ତି କହୁଛି ଅନୁକୁ ବିଭୀଷଣ, ବିଭୀଷଣ ଉପରେ ରାମାୟଣରେ ରାଗିଥିଲା ଅଧିକା କିଏ? ରାବଣ। ଆରେ ତୁ ମୋ ଭାଇଟା, ତୁ ଅନ୍ୟାୟର ସାଥ ନ ଦେଇ ନ୍ୟାୟର ସାଥ ଦେଲୁ। ରାହୁଲ ଗାନ୍ଧୀ କହିଛନ୍ତି କଂଗ୍ରେସ ବାଲା ନ୍ୟାୟ ଯୋଦ୍ଧା। ବକ୍ତାକୁ ଯାହାକୁ ଯାହାକୁ ବିଭୀଷଣ କହୁଛନ୍ତି ସେ ସବୁ ନ୍ୟାୟ ଯୋଦ୍ଧା, ଆଉ କ'ଣ? This is the logic. ସରିଲା ଏକ। ଦ୍ୱିତୀୟ କଥା, ଭକ୍ତବାବୁ ହେଲେ ଆଜ୍ଞା ରାବଣ, କୂଳବୁଡ଼ା ରାବଣ, ରାବଣ ଗର୍ବୀ, ଅତି ଦର୍ପେ ହତ ଲଙ୍କା, ଅତି ଗର୍ବେ ଚକୌରବା, ବହୁତ କୌରବ 100 ଭାଇ, ଅତି ଗର୍ବ, ପୁରା ପଛ ସମାନ, ଆଉ କିଛି ନାହିଁ, ଇତିହାସ ବି ନାହିଁ, କୁରୁକ୍ଷେତ୍ରରେ ଶେଷ ହେଇଯାଇଛନ୍ତି। ଇଏ ଆଜ୍ଞା ଅତି ଦର୍ପେ ହତ ଲଙ୍କା, ମୋର ସବୁ ଅଛନ୍ତି ଲୋକ, ମୁଁ ସବୁ ସବୁତକ ତ ଦଲାଲ, ଆଉ ଜନତା ଦଲାଲ। ମୋର କିଏ ରୋଡ଼ କଣ୍ଟ୍ରାକ୍ଟର ସିଦ୍ଧାର୍ଥ ଦାସ କରିଦେବି ତାକୁ କ'ଣଟି କୋଷାଧ୍ୟକ୍ଷ, ସେ ଦଲାଲ। ଆଉ ଗୋଟେ କାହାକୁ pollution control Congress board Sudhanshu Shekhar Deo, ଦଲାଲ। ଆଉ ଗୋଟେ କାହାକୁ ବିଭୂତି, ତାକୁ କହୁଛନ୍ତି ଛାତ୍ର ସଭାପତି ତତେ କରିବି, ମୋ ପୁଅକୁ ବୁଦ୍ଧି ଦେ, କେନ୍ଦ୍ରାପଡ଼ା କେଉଁଠି ତା ଘର, ବିଭୂତି ଭୂଷଣ ମହାପାତ୍ର, ଚାକିରି ଦଲାଲ, ଏଇ ଯେଉଁ ଶଙ୍କର ପୃଷ୍ଟି ସାଙ୍ଗରେ। ଆଉ ଗୋଟେ କିଏ ଆଜ୍ଞା ସେଠି ତାଙ୍କ ସାଙ୍ଗରେ ବୁଲୁଛି ପିନାକି, ସିଏ କ'ଣ ସେଠି ଚିଙ୍ଗୁଡ଼ି ଘେରି କରିବ କହି ଲୋକଙ୍କଠୁ ପଇସା ନେଇଗଲାଣି, ଦଲାଲ। ଆଉ ଆଜ୍ଞା କିଏ ଯାହା ନାଁ କୁହନ୍ତୁ, ଅଭୟ ସାହୁ ପୋସ୍କୋ ଦଲାଲ। ଏଇସବୁ ଦଲାଲମାନଙ୍କୁ ନେଇକି ଯଦି ଇଏ ସବୁ ଯେମିତି ଥିଲେ ମେଘନାଦ, ତାଡ଼କାସୁର, କଣାସୁର, ଠଣାସୁର, ଠେଙ୍ଗାସୁର, ଦଣ୍ଡାସୁର, ଟୁଁ ଅସୁର, ତେଣୁକରି ଏଇମାନଙ୍କୁ ସବୁ ଧରିକି ଏମାନେ ଯିଏ ଚାଲୁଛି ଭାବୁଛି କଂଗ୍ରେସଟାକୁ ଚଲେଇବ। ବହୁତ ଗପୁଥିଲେ, ନୂଆପଡ଼ାରେ ଓପାଡ଼ି ଦେବି, ତାଡ଼ି ଦେବି, ଏ କି ନାମ, ଆଉ ପୁରା ବୀର ଦର୍ପ। ମୁଁ ଭାବିଲି ତେଲୁଗୁ ଫିଲ୍ମ ସୁଟିଂ ଚାଲିଛି ବୋଧେ, କାହାକୁ ତ ଡାକିଲେ କେହି ଆସିଲେନି। ସଚିନ ପାଇଲଟ ଆସିବେ, ସେ କିଏ ଆସିବେ, ଭୂପେଶ ବାଘେଲ ଆସିବେ, ସେ ରେବନ୍ତ ରେଡ଼ି ଆସିବେ, ସେ ଅମକ ଆସିବେ, ଢମକ ଆସିବେ, ପ୍ରବଳ ମାନେ କଥା ଆଜ୍ଞା ମେଘ ଡମ୍ବରୁ, କାମ କୋଇଲି ସୂତା ସରୁ, କଥା କଖାରୁ, କାମ ଅଙ୍ଗୁରୁ। ସେ ନିଜେ ବର୍ତ୍ତମାନ ଆମର ସେଠି ଯଦି ଇଏ ଯେଉଁ ଇକ୍ୱେସନ୍ ଦେଉଥିଲେ ଯେ ମୋର ଭୋଟ୍ ହେଉଛି ଘାସିରାମ, ମୋ ଟୋକା, ଭକ୍ତାଙ୍କ ଟୋକା ସିଏ, ତାଙ୍କର ଭୋଟ୍ ହେଉଛି ଆଜ୍ଞା 51,000, ଆଉ କଂଗ୍ରେସ ଭୋଟ୍ 16,000, 67,000। କଂଗ୍ରେସ ପାଇଲା କେତେ? ମୁଁ 2 ମାସ ଆଗରୁ କହୁଛି 45 ଭିତରେ ପ୍ୟାକ୍, ଯାଇ ଯାଇ 42ରେ ଆଉଟ୍। କ'ଣ ପାଇଁ ଜାଣିଛନ୍ତି? କାହିଁକିନା ଆଦିବାସୀ ଗୋଟେ ଫାଳ ଭୋଟ୍ 67,000ରୁ 42,000, ଅର୍ଥ ଇଏ ଯେଉଁ କଂଗ୍ରେସ ଭୋଟ୍ କୁଆଡ଼େ ଯାଇନି, ପାଇଛନ୍ତି। ଇଏ ଯେଉଁ ପାଖାପାଖି ଆମର 25ରୁ 26,000 ଭୋଟ୍ କମିଲା, ଅଧା ଆଦିବାସୀ ଭୋଟ୍ ଖାଇଦେଲେ ଘାସିରାମଙ୍କର ବକ୍ତାବୁ। ଭକ୍ତାବୁ ଆଦିବାସୀ ବିରୋଧୀ ନା, ଏଠି ଆଦିବାସୀକି ନେଇ ମେଳି କରିବେ, ସେଠି ଯାଇ ତାଳି ମାରିବେ ଅନିଲ ଅଗ୍ରୱାଲ ସାଙ୍ଗରେ ବେଦାନ୍ତରେ ତାଳି। ବେଦାନ୍ତ ଦଲାଲ, ବକ୍ସାଇଟ୍ ଭଳି ଗୋଟେ ମୂଲ୍ୟବାନ ଓର୍କୁ ଆଜି ବେଦାନ୍ତ କେତେ ଟଙ୍କାରେ ଆଜ୍ଞା କିଣୁଛି? ଏଠି 2100 ଟଙ୍କାରେ। ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ବୁଝନ୍ତୁ ଟନ୍ ପ୍ରତି ରେଟ୍ ଅଛି 3200 ଟଙ୍କା। ଅହେତୁକ ଅନୁକମ୍ପା। ଇଏ କହିବେ ଆଦିବାସୀ କି ଏ ମା ଏଠି ରହନ, ବାଘ ଆସିବ ହୋ କହି ଘୁଞ୍ଚେଇ ଦେବେ, ସେଇ ତା ତଳୁ ବକ୍ସାଇଟ୍ ଖୋଳିକି ପଳେଇଥିବ ଅନିଲ ଅଗ୍ରୱାଲ ବେଦାନ୍ତ। ଏଇଭଳିଆ ଦଲାଲ ଆଜ୍ଞା ଦିଲ୍ଲୀ। ଗୋଟେ ନେତା କେଉଁ କାଳେ ଥିଲେ 91 92ରେ ଏମ୍ପି, ଥରେ MLA, ଥରେ ପୁଣି ଆସିଲେ ଥରେ ଏମ୍ପି, ଟୋଟାଲି 2 ଥର, ସେ ସବୁ 2 ଥର 3 ଥର ଏମ୍ପି, ସେ ଯେଉଁ ବର୍ଷିକିଆ ଏମ୍ପି, ବର୍ଷେ ରିଇଲେକ୍ସନ୍, ବର୍ଷେ ରିଇଲେକ୍ସନ୍, 2 ବର୍ଷ, ଆଉ ଥରେ ରହିଲେ 5 ବର୍ଷ, 7 ବର୍ଷ ଏମ୍ପି, 5 ବର୍ଷ MLA, totally କ୍ଷମତାରେ 12 ବର୍ଷ। ରାଜନୀତି କଲେଣି ଆଜ୍ଞା ପାଖାପାଖି 77 ମସିହାରୁ, 77ରୁ ଇଏ 27 ଆସିଯାଉଛି, ମାନେ 40 ବର୍ଷ, ଦୁଇ କାଟ 38 ବର୍ଷ ରାଜନୀତିରେ ଏ ବ୍ୟକ୍ତି ଅଛନ୍ତି। କ୍ଷମତାରେ କେତେ ବର୍ଷ? 12 ବର୍ଷ। 12 ବର୍ଷ କ୍ଷମତାରେ ନାହାନ୍ତି 26 ବର୍ଷ। 26 ବର୍ଷ କ୍ଷମତାରେ ନ ରହି ହାଇଦ୍ରାବାଦରେ ତାଙ୍କର ଘର ଅଛି, କମ୍ପାନୀ ଅଛି, ରାୟପୁରରେ ତାଙ୍କର ଆଜ୍ଞା ମ୍ୟାନସନ୍, ତା ଓଡ଼ିଆ ମୁଁ ଜାଣିନି, ବହୁ ଉଚ୍ଚ ଅଟ୍ଟାଳିକା, ସୌନ୍ଦର୍ଯ୍ୟପୂର୍ଣ୍ଣ ଅଟ୍ଟାଳିକା, 100 ଏକର ଜାଗା, ମାର୍କେଟ କମ୍ପ୍ଲେକ୍ସ, ସପିଂ ମଲ୍, ଦୁନିଆ ଜିନିଷ। ତାପରେ ଏଠି ବିଶିପଡ଼ା ଘର, ବୋପାଲ ସୁଉଚ୍ଚ, ପୁରା ସୁନ୍ଦର ଗାଡ଼ି, କଳା ଫର୍ଚୁନର, ଧଳା ଫର୍ଚୁନର, ଏଣ୍ଡେଭର, ସେ କେତେ ପ୍ରକାର, ଆମ ସେ ପାଟିରେ ଏଣ୍ଡେଭର ମାଣ୍ଡେଭର ସେରା ପଶୁନି ଆମର, ସେଇଟା ସବୁ ଅଛି। ତା ବାଦେ ରାୟପୁରରେ ପଇସା, ବିଭିନ୍ନ ରାଜ୍ୟର ସ୍କ୍ରିନିଂ କମିଟିରେ ରହି ସେଠୁ ସବୁ ପଇସା ଖାଇ ବିଭିନ୍ନ ଜାଗାରେ ଠୁଳ। 30 କୋଟି ଟଙ୍କା ବ୍ୟୟରେ ନିଜର ଅଯୋଗ୍ୟ ପୁତ୍ରକୁ କରିଛନ୍ତି ଭବାନୀପାଟଣାର ମାନ୍ୟବର ବିଧାୟକ ସାଗର ଦାସ, ତାଙ୍କୁ ଜୁରୁ ଜୁହାର। ମାନେ ବାପା ଯାହା ଆଜ୍ଞା, ବାପା 1 ନମ୍ବର ତ ବେଟା 10 ନମ୍ବର। ପୁଅ ସେଠି ସବୁ ଭାଗ ପକେଇ ପଇସା ଖାଇ 4ଟା ବେଳେ ଟେନିସ୍ ଖେଳୁଛି ମେଫେୟାରରେ। ଆଉ କାହା କଥା କ'ଣ କହିବି? ତେଣୁକରି ଇଏ ବ୍ୟକ୍ତିମାନେ କଂଗ୍ରେସ ଆଇଡ଼ିଓଲୋଜିର ନୁହଁ, ସଂଘର୍ଷ କରିବା ଶିଖିନାହାନ୍ତି। ଏମାନେ ଆସିଛନ୍ତି ଆଜ୍ଞା, ଏମାନେ କେମିତି ଆଗ ରାଜନୈତିକ ସୃଷ୍ଟି ହେଇଛି ଆମେରିକାର ପଇସାରେ। ଆମେରିକା ଯେତେବେଳେ ଭାରତ ଶକ୍ତିଶାଳୀ ହେଇଯାଉଥିଲା, ଯେତେବେଳେ ଭାରତ ପାକିସ୍ତାନକୁ ଯୁଦ୍ଧରେ ହରେଇ ପାକିସ୍ତାନକୁ ଦିଗଣ୍ଡ କରିଦେଇଥିଲା, ଯେତେବେଳେ ଇନ୍ଦିରା ଗାନ୍ଧୀ ଗୋଟେ one of the strongest iron lady of India ହେଇଥିଲେ, ସେଇ ଟାଇମ୍ରେ ଏଇ ଭକ୍ତ ଦାସ ଇନ୍ଦିରା ଗାନ୍ଧୀକୁ ତାନାଶାହୀ କହିଥିଲା। ଯେତେବେଳେ ଭାରତ ଔଦ୍ୟୋଗିକ କ୍ରାନ୍ତି, IT କ୍ରାନ୍ତି, ନୂଆ ନୂଆ ଟେଲିକମ୍ କ୍ରାନ୍ତି ଆସିଥିଲା, ସେଇ ଟାଇମ୍ରେ ଏଇ ଭକ୍ତ ଦାସ ରାଜୀବ ଗାନ୍ଧୀ କହିଥିଲା ବୋଫର ଚୋର। ଯେତେବେଳେ ସୋନିଆ ଗାନ୍ଧୀ ନିଜ ସ୍ୱାମୀର ଅନ୍ତକୁ ଭୁଲି ନିଜ ଗୋଟିଏ ପୁଅ ରାହୁଲ ଗାନ୍ଧୀକି ସମର୍ପଣ କରିବା ପୂର୍ବରୁ ନିଜେ ଆସିଥିଲେ ରାଜନୀତିକି ଲଢ଼େଇ କରିବା ପାଇଁ, ସେଇ ସମୟରେ ଏଇ ଭକ୍ତ ଦାସ ତାଙ୍କୁ ବିଦେଶିନୀ କରିଥିଲା। ଆଉ ଆଜି ଆଜ୍ଞା ଇଏ କହୁଛି, ମାନେ ଭକ୍ତ ବାବୁ କହୁଛନ୍ତି ମୁଁ PCC ମୁଖିଆ। ମୁଁ ମାନେନି, ମୁଁ I don't take Bhakta seriously. Bhakta ବାବୁ, ଆଜି ରାମାୟଣ କହୁଛ ତ, ଆଜି ତମେ ହେଉଛ ରାବଣ, ଅଜୟ ପଣ୍ଡା ହେଉଛି ଅଙ୍ଗଦ। ମୁଁ ତଳ ଗୋଡ଼ ଥୋଇଲେ ମୋ ତଳ ଗୋଡ଼ ହଲେଇ ବି ପାରିବନି, ହଲେଇ ପାରିବନି ମୋ ତଳ ଗୋଡ଼, ସେମିତି ଥୁଆଇଥିବ। ଆଉ ଟିକେ ଆଣ୍ଠୁ ମାରିଲେ ତମ ମୁକୁଟ ଯାଇ ଦିଲ୍ଲୀରେ ପଡ଼ିବ। ସେଇଟା ପିସି ସଭାପତି ମୁକୁଟ, ପୁଣି ସେଠି ସଫାସଫି ହେଇ ଧୁଆଧୁଇ ହେଇ ନାଇଟ୍ରିକ୍ ଏସିଡ଼୍ରେ ୱାଶ୍ ହେଇ ସେଇ ଯେଉଁ ସୁବର୍ଣ୍ଣ ମୁକୁଟ ପିସି ସଭାପତିର, ଯେଉଁ ଆମର ଗୋଟେ ସୁଉଚ୍ଚ ପଦ, ଯେଉଁ ଯାହାର ଗାରିମା ଅଛି, ଯେଉଁଠି ଦିନେ ବିଜୁ ପଟ୍ଟନାୟକ ଥିଲେ, ଜାନକୀ ପଟ୍ଟନାୟକ ଥିଲେ, କେପି ସିଂ ଦେବ ଥିଲେ, ପ୍ରସାଦ ହରିଚନ୍ଦନ ଥିଲେ, ନିରଞ୍ଜନ ପଟ୍ଟନାୟକ ଥିଲେ, ଜୟଦେବ ଜେନା ଥିଲେ, ବିଭିନ୍ନ ଦିଗ୍ଗଜ ନେତା, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ବୀରେନ ମିତ୍ର ଓଗର ଥିଲେ, ସେମାନେ ଯେଉଁ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀ ଓଗର। ସେଇ ପଦରେ ଏଇଭଳି ଜନତା ଦଲାଲର ଔକାତ ନାହିଁ, ଔକାତ ନାହିଁ ଆଜ୍ଞା। ଆପଣ କ'ଣ ନେତା ହେଇଗଲେ ବୋଲି ଆପଣ ଆଜ୍ଞା କ'ଣ ନିଶା ମାରାଣକୁ ନେଇକି ରାତିରେ ପ୍ରବଚନ କଲେ ଲୋକ ଆସିବେ? ସେ ଅଲଗା ଶୋ, ଆଙ୍କର ଅଲଗା ଶୋ। ଆଙ୍କ ଶୋ ହେଉଛି ଆଜ୍ଞା ଦଲାଲି। ଇଏ ଦଲାଲି କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ କଂଗ୍ରେସ ଦଳକୁ ଯଦି ବିକିବାକୁ ଚେଷ୍ଟା କରନ୍ତି, ଅଜୟ ପଣ୍ଡା, ଆଜିଠୁ ମୋ ନାଁ ଅଜୟ ପଣ୍ଡା ନୁହଁ, ଅଙ୍ଗଦ ପଣ୍ଡା। ଆଉ ଭକ୍ତ ଦାସ ନାଁ ହେଉଛି ଜନତା ରାବଣ। ଜନତା ରାବଣ ମୁକୁଟକୁ ଗୋଟେ ଆଣ୍ଠୁ ମାଡ଼ରେ ନେଇକି ଦିଲ୍ଲୀରେ ପକେଇବି। ପୁଣି ଆମର ନୂଆ ପିସି ସଭାପତି ମାନ୍ୟବର ମୋ ରାମ, ମୋ ପାଇଁ ରାହୁଲ ଗାନ୍ଧୀ ଜୀଙ୍କୁ ଅନୁରୋଧ, ଦୟାକରି ପିସି ସଭାପତି ଓଡ଼ିଶାର ପରିବର୍ତ୍ତନ କରାଯାଉ। ଏବଂ ଏଇ ଯେଉଁ ନୂଆ ବର୍ଷ ପୂର୍ବରୁ ହେଲେ ଭଲ, କାହିଁକିନା ଗୋଟେ ଭୋଜି ଭାତ ସେ ଯେଉଁ ମାହୋଲ ହେବ ସବୁ, ଆମ ମନଟା ଗୋଟେ ଦିଲ ଖୁସିରେ ଆମେ ଟିକେ ଚିକେନ୍ 250 ଜାଗାରେ ଅଧ କିଲୋ ଖାଇବୁ, ଭାତ 150 ଚାଉଳ ଜାଗାରେ 300 ଖାଇବୁ, ସାଲାଡ଼ ଖାଇ ଦହି ପିଇକି ଘରୁ ଖୁସିରେ ଯିବୁ ଯେ ଜନତା ଦଲାଲ ହଟିଲା, କଂଗ୍ରେସ କଅଁଳିବା ଆରମ୍ଭ ହେଲା।